ଦୁଇଟା ସାଙ୍ଗେ ସାଙ୍ଗେ ଶୋଇଥିଲେ ସାଙ୍ଗେ ସାଙ୍ଗେ ଉଠିଲେ ଝିଅ କେମିତି ହେଉଛି ଏଇ ଭାଗି ବାଡ଼ା ଭାଗି ବାଡ଼ା ହଁ ହୁଁ ଉଠି ପଡ଼ିକି ହୁଁ ସାଙ୍ଗମାନେ ଦେଖନ୍ତୁ ମୁଁ ଭିଡ଼ିଓ କରିବି ବୋଲି ବହୁତ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା କ'ଣ ସକାଳୁ ସକାଳୁ ଦାବିକି ଖାଇଛି କ'ଣ ଜାଣିକି କ'ଣ ଖାଇଛି କେହି ଖାଇନାହାନ୍ତି ବୋଉ ଆଗ ଖାଇଦେଲା ସକାଳୁ ଉଠିକି ତୁ କ'ଣ ହଳଟି ଖାଇଦେଲୁ ଯେ ବାବା ଏଇଟା ଭଲ ଜିନିଷ ଗୋଟେ ଘସୁଛନ୍ତି ଦେଖନ୍ତୁ ଗୁଡ଼ାଖୁ ମାର ଫେଭରେଟ୍ ଜିନିଷ ଏଇଟା ଗୁଡ଼ାଖୁ ଆଉ ବାବାଙ୍କର ବି ଆଉ ବୋଉ ଏଠି କ'ଣ ସକାଳେ ପଖାଳ ଟି ବାଡ଼ି ମୁଁ ଖାଇ ଯାଇଥିଲି ଜଷ୍ଟ ଟିକେ ବଳିଥିଲା ତ ବୋଉ ବସି ପଡ଼ିଲା କହିଲା କହିଲା ଡ୍ୟୁଟି ଯିବୁ ଅଇଁଟେ ଛାଡ଼ନ୍ତିନି କହି ଖାଇଦେଲା ଆଉ ଏପଟେ ରୋଷେଇ ଘରେ ଦିଜଣ ପଶିକି କ'ଣ ଖାଇଲେଣି ଦେଖିବା ଟିକେ ଉପା ମା ଯେ ହାଣ୍ଡି ଡେକିଛି କ'ଣ ଟିକେ ଖାଇଲେ ପ୍ରିନ୍ସ ପାଇଁ ନାହାନ୍ତି ପ୍ରିନ୍ସୁ ତମେ କାହିଁ ଉଠି ପଡ଼ିଲ ଏ ଝିଅ ତ ଆମର ଏଠି ସହିଛି ସୁନ୍ଦରୁ କାଲି ତମେ ଦୁଇ ଜଣ ନଣ୍ଡା ହେବ ସାଙ୍ଗମାନେ ତ ଏ ଦୁଇ ଜଣ କାଲି ନଣ୍ଡା ନାଣ୍ଡି ହେବେ ଏ ଗୋଇଠା ମାରି ତାକୁ ତାକୁ ଗୋଇଠା ମାରୁଛି ଝିଅ ତାକୁ ବୁଲି ବୁଲି ଗୋଇଠା ମାରୁଛି କାଲି ନଣ୍ଡା ନାଣ୍ଡି ଦିନ ଯାକ ହେବେ ତ ବସ ସାଙ୍ଗ ପାଖରେ ଧାଡ଼ରେ ବସୁଛନ୍ତି ଧାଡ଼ରେ ବସୁଛନ୍ତି ବସ ଏଠି ନଣ୍ଡା ନାଣ୍ଡି ଦୁଇଟା ହେଇଛନ୍ତି ବହୁତ ସବୁ ଖାଇସାରିଲାଣି ଆଉ ଏମାନେ କ'ଣ ଖାଉଛନ୍ତି ବୋପା ମା କାକୁଡ଼ି କାଟିକି ଖାଇଲେଣି ସବୁବେଳୁ ପଖାଳ ଦି ବେଲା ବଡ଼ାଇ ରଖା ହେଇ ସାଙ୍ଗମାନେ ଏ ରୋଷେଇ ଘରେ ସେ ଖାଇସାରିଲାଣି ହଁ ଏଇ ସବୁ କ୍ୟାମେରା ଆଗରେ ସବୁ ମିଛ କୁହନ୍ତି କ'ଣ ଖାଉଛ ଦେଖିବା ପଖାଳରେ ଚିନି ପକେଇକି ଖାଉଛି ପଖାଳରେ ଚିନି ପଖାଳରେ ଚିନି ପକେଇକି ଖାଉଛି ସାଙ୍ଗମାନେ ପଖାଳରେ ଚିନି ପକେଇକି ଖାଉଛନ୍ତି ଚିନିକୁ ଗୁଡ଼ ଶୁଣ ମୁଁ ଗୋଟେ ଫିଲ୍ମ ଦେଖିଛି ସୂର୍ଯ୍ୟବଂଶ ସେ ଯୋଉ ତା ସ୍ତ୍ରୀ କଣ ମିଠି ଭାତ କରିଥିବ ପାଣ୍ଡରା ଭୁବନେଶ୍ୱର ତମର ନିଅର ହାଇଟେକ୍ ଆମର ନିଅର କିମ୍ସ ଖାଲି ମେଡ଼ିକାଲ ତ ଆମେ ଯିବୁ ଆଉ କ'ଣ ଆଉ କାହିଁକି ଯିବୁ ବନ୍ଧୁବାନ୍ଧବ ଘରକୁ ଗାଡ଼ି ତ ମେଡ଼ିକାଲ ପଳେଇବୁ ଆଉ କ'ଣ କାଲି ନାଣ୍ଡି ହଉ ତୁ ନାଣ୍ଡି ହବୁ ର ତୁ ଫାଷ୍ଟ ନାଣ୍ଡି ହବୁ ତୁ ତ ନଣ୍ଡା ହବୁ ଆଉ ସାଙ୍ଗମାନେ କାଲି ଫ୍ରି ଠିଆ କଲି ଗୋଟେ ଫଟୋ ଏ ଠିଆ ହେଲା ଦିଟା ନଣ୍ଡା ନାଣ୍ଡି ହେବେ ରେ ଇଆଡ଼େ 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 ଏ ଝିଅ ଏଇଠି ଇଆଡ଼େ ଇଆଡ଼େ ଆରେ ଇଆଡ଼େ ପେଣ୍ଡ୍ରା ଇଆଡ଼େ ଇଆଡ଼େ ଏ ଝିଅ ଭଳିଆ ଅନଉଛି ପୁଅ ଅନଉନି କୁନାଲ ସାଙ୍ଗମାନେ ଡାଡି ଫୋନ୍ କଲେ ନିହାଲା କରିଦିଅ ଡାଡି ଡାଡି ଫୋନ୍ କଲେ ରେ ହେଇ ଡାଡି ଫୋନ୍ କଲେ ଏ ନାଣ୍ଡୁ ନାଣ୍ଡୁ ଡାଡି ସେମାନେ ରୋଷେଇ ଘରେ କଣ ଚୋବେଇ ପକେଇଲାଣି ସିଏ ଗୋଟେ ଚୋବେଇନି ଏବେ ଚୋବେଇବି ସତ ପିତା ଲାଗୁଛି ମୁଁ ଯେତେ ଖାଇଲି ଉଠିଗଲି ଆଉ ଆଉ ଇଏ କାଲି ନଣ୍ଡା ନାଣ୍ଡି ହେବ ପରା ତମେ ଆଜି କ'ଣ ଲିପଷ୍ଟିକ୍ ଲଗେଇନ ଆଇବ୍ରୋ ଲଗେଇନ କ'ଣ ଏମିତି କ'ଣ ଶୁଖିଲା ଶୁଖିଲା ଦିଶୁଛ ହଁ ଆଉ ତମେ ଚାକିରି ଯିବା କଥା କ'ଣ ହେଲା
ସେ ଖଟ ଏ ଶୋଇଥିଲା ଏଠି କିଏ ଧରୁ ଏଇ ଲକି ଧରିଥିଲା ମୋ ପ୍ୟାଣ୍ଟ ଖସି ଯାଇଛି ମାନେ ଦିଟା ଯାଇକି ୱେଟ୍ କରିପାରୁନ ଏତିକି ସମୟ ରହିଲା ବିଶ୍ୱକୁ ଫୋନ୍ କରିଦେବ ସେ ଆସିବ କହୁଥିଲା ସକାଳୁ ଯିବି ବୋଲି ପୁଣି କଣ ଶୋଇଛି ଯେତେବେଳେ ଆସିନି ତାପରେ କଣ କହୁଛି ବୋଉ ଆସିବେନି କି ବୋଉ ଆସିବେନି କି ଜାଣିକି ତାକୁ ମାଡ଼ି ବସିଲାଣି ତ ମାଡ଼ି ବସିଲାଣି ଏଇ ଉଠୁ ପୁଅ ଝିଅ ଉଠୁ ମତେ ଏ ନାଣ୍ଡୁ ନାଣ୍ଡିଓ ବୁର ଆଜି ତ ସେମାନେ ମା ଆମର କୁଆଡ଼େ ଗଲେ ମା ଏଠି ଶୋଇଛନ୍ତି ବର୍ତ୍ତମାନ ମା ପାଖକୁ ଯିବା ଏ କଣ କରୁଛୁ କଣ କରୁଥା ହେ ଗାଧେଇକି ଆସିକି ଖାନା ଖାଇବା କଣ ଖାଇଛ ଆଜି ଖାଇନି ତ ଖାଇନ ଖାଇନି କାଇଁ ଖାଇନ ଏ ବୋଉ ମାଆକୁ କଣ ପାଇଁ ଖାଇନି ଏପର୍ଯ୍ୟନ୍ତ ମୁଁ ପଖାଳ ବାଡ଼େଇ ଦେଇଛି ତ ସାଙ୍ଗମାନେ ମୁଁ ଯାହା ଖାଉଛି ମୁଁ ଧୂଆଁ ଧୂଆଁ ତାରେ ଲାଗୁଛି ହଁ ବବୁଲୁର ବାହାଘର ଠିକ ହେଇଗଲା ହଁ ନମିର ତାର ଗୋଟେ ଦିନରେ ହବ କ'ଣ ନିଅ ତାକୁ ଦୋନ ଚା ଫା ଚୁଡ଼ା ଫୁଡ଼ା ଏଟା କ'ଣ କେଲା ଖାଏଙ୍ଗେ କେଲା କଦଳୀ ଖାଇଲେ ତୁ ବଦଳି ଯିବୁ କଦଳୀ ଖାଇଲେ ବଦଳି ଯିବୁ ତ ସାଙ୍ଗମାନେ ଗୋଟେ ଭଲ ମୁଁ ଖାଇଛି ଖା ସାଙ୍ଗ ଗୋଟେ ଭଲ ଜିନିଷ ଦେଖଉ ଦେଖନ୍ତୁ ଇଏ ହେଲେ ମାର ଫେଭରାଇଟ୍ ଗୁଡ଼ାଖୁ କ'ଣ ଏଇଟା କ'ଣ କ'ଣ ଟାକୁ କିଲେ ଖଣ୍ଡେ ଏକାଥରେ ରଖିଛୁ କିଲିଏ ଡବାରେ ଏଟା କ'ଣ ଗୁଡ଼ାଖୁ ଖାଉଛ ଦାନ୍ତ ବସିଲେ ଝାଡ଼ା ହବ ଆଉ ମୁଁ ଖାଇବି ମୁଁ ଖାଇବି ଗୁଡ଼ାଖୁ କାହିଁକି ତୁ ଖାଉଛୁ ପିଲା ଲୋକ ପିଲା ଲୋକ ଭାଇକି ପିଲା ଛୁଆ ହେଲାଣି ପିଲା ଲୋକ କ'ଣ ହଁ ହଁ ହାତରେ ଟାଙ୍ଗି ଟାଙ୍ଗି ମାମିନା ମାମିନା ତାଙ୍କ ସେଇ ଘର ଆଡ଼େ ଏକା ସାଙ୍ଗରେ ହବ ଏକା ସାଙ୍ଗରେ ଗୋଟେ ଦିନରେ ହବ ହଁ ଆସିଗଲେ ଝିଅ ଆମର ନାଣ୍ଡି ହବା ପାଇଁ ଏ ନାଣ୍ଡୁଣି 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 ନା ରେ ବାପା ସାଙ୍ଗମାନେ ନାଣ୍ଡି ହବ କାଲି ନାଣ୍ଡି ହେଇକି ଆହୁରି ସୁନ୍ଦର ଦେଖାଯିବ ଚାଇନିଜ୍ ଦେଖାଯିବ ଚାଇନିଜ୍ ଚିପିକି ଫଟେଇ ଦେଙ୍ଗା ଚିପିକି ଫଟେଇ ସାଙ୍ଗ ନୂଆ ଲୋକ ଗୋଟେ ଦେଖନ୍ତୁ ପ୍ୟାଣ୍ଟ ସାର୍ଟ ପିନ୍ଧିନି ଏଠି ଶୋଇଛି ଖଟରେ ଆମେ ଉଠି ଡ୍ୟୁଟି ବାହାରିଲୁଣି ଖାଲି ଦେହରେ ଗୋଟେ ପେଟ ଦେଖେଡ଼େ ଗୋଟେ ପେଟ କରିଛି ସରକାରିଆ ପେଟ ଆଉ ଖାଲି ଫାୟାର ବସିକି ଖାଲି ଖାଇ ବାବା ବର୍ତ୍ତମାନ ପଖାଳ ଖାଇଲେଣି ଆମେ କିଛି ଖାଇନୁ କ'ଣ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଗୁଡ଼ା ତ ଚିଙ୍ଗୁଡ଼ିକୁ
ଚିଙ୍ଗୁଡ଼ି ଏ ମାମୁନା ଚିଙ୍ଗୁଡ଼ି ପଠେଇଥିଲା ଯେ ସାଙ୍ଗମାନେ ସମସ୍ତେ ସକାଳେ ଉଠି ଖାଇଲେଣି, ମୋ ଡ୍ୟୁଟି ଟାଇମ୍ ହେଲାଣି, ମୋତେ ଖାଇବାକୁ ଦେଉନାହାନ୍ତି, ଆମ ଉପାସ ଚାଲିଲି। ଝିଅ ଗଲେ ମାଡ଼ ତତେ ର କାଲି ନାଣ୍ଡୁ ବୁର କହିଦେ ହା କହିଦେ ହାକ ଅନେଇଲା କାଲି ନଣ୍ଡା କାଲି ନଣ୍ଡା ରେ ଝନ ସିଏ କ'ଣ ଗୋଟେ ତ କ'ଣ ବୁଝିଲା ସିଏ ତାର ବୋଇଛି। ହଉ କ'ଣ ଗୋଟେ କହୁଥିଲ କ'ଣ ଗୋଟେ କହୁଥିଲ କ'ଣ କ'ଣ କହୁଥିଲ ସେଟା କ'ଣ ମୁଁ ତୁମକୁ ଭଲ ପାଏ ସତସତିକା। ସାର୍ମାନେ ବର୍ତ୍ତମାନ ଆମେ ବାହାରିଲୁ ଡ୍ୟୁଟି, ଆଉ ୟାଙ୍କ ସାଙ୍ଗରେ ରହିଲେ ମୋ ଡ୍ୟୁଟି ସେଟା ବନ୍ଦ ହେଇଯିବ, ଖାଇବା ପିଇବା ତ ଦେଉନାହାନ୍ତି ଟାଇମ୍ରେ, ଆଉ ବାହାରିଲି ଆଉ। ଭାଉଜ ସକାଳୁ ଖାଇସାରିଲେଣି ରୋଷେଇ ଘର ଭିତରେ, ସିଏ ଭାତରେ ଚିନି ପକାଇ ଖାଇସାରିଲେଣି, ବାବା ଏଠି ପଖାଳ ଖାଇଲେଣି, ବୋଉ ପଖାଳ ଖାଇଲେଣି, ମା ଏଠି ମା ଏଠି କଦଳୀ ଖାଇଲେଣି, ଆଉ ଏସବୁ ଖାଇଲେଣି। ସାଙ୍ଗମାନେ ମୁଁ ରହୁଛି, ମୋ ଟାଉଲ୍ ଫାଉଲ୍ ଖସିଗଲାଣି, ମୁଁ ଯାଉଛି ଡ୍ୟୁଟି ବାହାରିବି। ଟାଟା ଟାଟା ଟାଟା।